ହ୍ୟାଲୋ ଭାଇ ନମସ୍ତେ। ଆଶା କରୁଛି ଭାଇମାନେ ଆପଣମାନେ ସବୁ ଖୁସିରେ ଥିବେ, ଭଲ ବିନ୍ଦାସ ଥିବେ। ଆଉ ଆଜି ପାଗ ଟିକେ ନର୍ମାଲ ଥିଲା, ସେଥିପାଇଁ ଆମେ କ୍ରିକେଟ୍ ମ୍ୟାଚ୍ କରୁଥିଲୁ, ତ ମୁଁ ଭିଡ଼ିଓ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଉ କାହିଁକିନା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ସେଥିପାଇଁ। ଆଉ ମୁଁ ମାତ୍ର ଗୋଟେ ଚାର ମାରିଛି ବାଉଣ୍ଡରୀ, ଆଉ ତା'ପରେ ଆଉଟ। କାହିଁକି ମାଇଣ୍ଡ ଖରାପ ଟିକେ, କିଛି ଅଲଗା ଟେନସନ୍ ଅଛି, ସେଥିପାଇଁ ଆଉଟ ହେଇଗଲି। ଆଉ ଆଉ ଦିନେ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ୍ରିକେଟ୍ ଖେଳ ଯେତେ ହେଉ, ତ ମୋର ସବୁ ସର୍ଟ ଗୁଡ଼ା ଦେଖେଇବି ଆଉ ସୁଟ୍ କରିବି ଆପଣଙ୍କୁ ଛାଡ଼ିବି। ତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଜମାରେ ଭୁଲିବେନି। ଆଉ ଦେଖିବା କେଉଁଠି କ'ଣ କରୁଛି। ଆଉ ଗୋଟେ କଥା, ଆମ ନୂଆ ସଦସ୍ୟ ଆସିଛନ୍ତି ଆଉ ଚାରିଜଣ, ଆଉ ମୁଁ ତାଙ୍କ ସହିତ ଆପଣଙ୍କୁ ଭେଟ କରିନାହିଁ, ବର୍ତ୍ତମାନ ଭେଟ କରିଦେବି, ତା'ପରେ ଦେଖିବା କେଉଁଠି। ଆଉ ଏଇଠି ଦେଖନ୍ତୁ, ଏ ବାବା ଏ ବାବା, ମୋତେ ଦେଖିକି ପଳେଇ ଆସିଲେ, ଇଏ ହେଉଛୁ ଆଗ ସଦସ୍ୟ। ଏଇ ଦେଖନ୍ତୁ, ସେମାନେ ମୁଁ ଆସିଲା ମାନେ ଖାଇବାକୁ ଦୌଡ଼ି ଆସିଲେ ସେଥିପାଇଁ। ଆଉ ଚାଲ, ଆଉ ନୂଆ ସଦସ୍ୟ କହୁଥିଲେ ଏଇ ଭିତରେ ଅଛନ୍ତି, ଆଉ ଚାରିଜଣ ଦେଖ, ଏଇ ଛୋଟ ଛୋଟ ଭାଇମାନେ ସବୁ ଆସିଛନ୍ତି, ଆଉ ଖାଦ୍ୟ ନାହିଁ ବୋଲେ। ଚାଲ ଆପଣ ତ ଦେଖିଲେ, ଯେଉଁ ସଦସ୍ୟ ଭାଇମାନଙ୍କ କଥା କହୁଥିଲେ, ତାଙ୍କ ପାଇଁ ଘର ତିଆରି ଚାଲିଛି। ଭାଇମାନେ ଦେଖିପାରୁଥିବେ ମୋ ଝିଅ କେମିତିଆ ନାଚୁଛି, ପୁରା ଗୀତ ଘୁଷି ଦେଇକି, ପାଠ ନାହିଁ ସାଠ ନାହିଁ, ଓ ଗୀତ ଏଇ ଦେଖ ଥରେ। ଚାଲ ନାଚିଗଲା ଭାଇମାନେ, ଆଉ ଦେଖିବା ବର୍ତ୍ତମାନ ଭାତ ଖାଇକି ଖାଇବା, ଦେଖ ଖାଇକି ନୁହେଁ ଖାଇବା, ତାପରେ ଆଉଥରେ ଆରମ୍ଭ କରିବା ଭିଡ଼ିଓ। ବର୍ତ୍ତମାନ ଦେଖିପାରୁଥିବେ ଭାଇମାନେ, କିଟି ଆମର କ'ଣ କରୁଛି ନା, ଚକୋଲେଟ୍ ଖାଉଛି, ତାକୁ ଥଣ୍ଡା ପ୍ରବଳ ହେଇଛି, ନାକରୁ ସିଙ୍ଗାଣି ବାହାରୁଛି, ଯେଉଁ କୁହନ୍ତି ଥଣ୍ଡା ତ ପ୍ରବଳ ହେଇଛି, କିନ୍ତୁ ହେଲେ ବି ସେ କହୁଛି ଚକୋଲେଟ୍ ଖାଇବ, ତଥାପି ତାକୁ କିଟକାଟ ଆଣିକି ଦିଆହେଇଛି, କ'ଣ କରିବା, ନଦେଲେ ପୁରା ସେ ଗଡ଼ି ହେଉଛୁ। ଆଉ ଆମ ଘର ତ ଦେଖିପାରୁଥିବେ, ସେପଟେ ସବୁ ବାସନକୁସନ ଅଛି ରୋଷେଇରୁ, ଆଉ ଏପଟେ ରୁମ୍ ମାନେ ଆମର ବେଡ଼ରୁମ୍, ସେପଟେ ସବୁ ପଡ଼ିଛି ଏଣେ ତେଣେ। ଆଉ କେଉଁଠି ଦେଖ, ପୁଣି ରାଇକି ଗଡ଼ିଗଲା ଆଉ ଥରେ, କି ହେଲା ମା, କିଛି ହେଇନି, ଆଉ କିଛି ହେଇନି କହୁଛି, ମୁଁ କହିଲି ରାଇକି ଗଡ଼ିଗଲା ବୋଧେ। ସିଏ ଖାଉଛୁ ଚକୋଲେଟ୍, ତା ମମି ବି ଖାଉଛୁ ଏଠି ଚକୋଲେଟ୍, ଦେଖିପାରୁଛି ସେ ଖାଇସାରି ଜରି ଫୋପାଡ଼ି ସାରିଲାନି, ମୁଁ କିନ୍ତୁ ଭକୁଆ ତାର ପରେ ଜରି ସହିତ ସବୁ ଅଛି। ଆଉ କେଉଁଠି ଲ, ଏ କେଉଁଠି ଚକେ ଖାଇତେ ଖାଇତେ କହିଦେ ତ, କହ ଭାଇମାନେ ନମସ୍କାର, କହ।